ମଣ୍ଡପର ହେବ ଯାଞ୍ଚ, ବିମ୍ର ମରାମତି ସମ୍ପର୍କରେ ହେବ ଆଲୋଚନା, ପୁରୀ ଆସିବେ ବିଶେଷଜ୍ଞ ଟିମ୍। ଟିମ୍ରେ ମଧ୍ୟ ରହିବେ ଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରତିନିଧି। ଶନିବାର ପୁରୀ ଆସିବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞ ଟିମ୍। ଏହି ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଶ୍ରୀମନ୍ଦିର ନାଟ ମଣ୍ଡପରେ ଥିବା ଫାଟରେ ବିପଦ ରହିଛି ନା ନାହିଁ ତାହା ପରଖିବେ। ଶ୍ରୀମନ୍ଦିର ନାଟ ମଣ୍ଡପ ସ୍ତମ୍ଭରେ ଥିବା ବିମ୍ର ମରାମତି ସମ୍ପର୍କରେ ସବିଶେଷ ଆଲୋଚନା ହେବ। ଅନୁଧ୍ୟାନ ସମୟରେ ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ରହିବେ। ନାଟ ମଣ୍ଡପ ବିମ୍ରେ ଥିବା ଫାଟ ମେଲୁଛି କି ନାହିଁ କ୍ରାକ୍ ମିଟର ରିଡିଂ ମାଧ୍ୟମରେ ତର୍ଜମା ହେବ। ଗରୁଡ ସ୍ତମ୍ଭ ଉପରେ ବିମ୍ରେ ଉପୁଜିଥିବା ଫାଟ ପ୍ରସଙ୍ଗ ମଧ୍ୟ ଉଠିବ। ଆକ୍ଚୁଆଲି ହାଇକୋର୍ଟରୁ ଆମିକସ୍ କରି ଆସିଥିଲେ, ଯେଉଁ ଏସ୍ଆଇର କନଜରଭେସନ୍ ୱାର୍ ଚାଲୁଛି ସେଇଟାର ପ୍ରୋଗ୍ରେସ୍ ଦେଖିବା ପାଇଁ, ପର୍ଟିକୁଲାର ନାଟମଣ୍ଡପର ଯେଉଁ କ୍ରାକ୍ ଷ୍ଟୋନ୍ ବିମ୍, ନାଟମଣ୍ଡପର ଯେଉଁ ପକେଟ୍ ଇସ୍ୟୁଜ୍, ଜଗମନ ଆଉଟସାଇଡ୍ ୱାର୍କ, ରୋଷଘର ଭିତ କୋଟିଆଡ଼ ହେରିକାରେ ଯେଉଁ ୱାର୍କ, ସେଇଟା ସବୁ ଡିଟେଲ୍ ସେ ସ୍କିମ୍ ୱାଇଜ୍ କେମିତି ଚାଲିଛି, ପ୍ଲସ୍ ପେରିଫେରିଆଲ୍ସ ରାଇନ୍ ଗୁଡ଼ାକର ଯେଉଁ ପ୍ରୋବ୍ଲେମ୍ ଟାଇମ୍ ଟାଇମ୍ ରିପୋର୍ଟ ହେଉଛି, ତା'ର ୱାର୍କ ପ୍ଲାନ୍ ଏସବୁ ସେ ଆସିକି ରିଭ୍ୟୁ କରିଛନ୍ତି। ନାଟମଣ୍ଡପ ଉପରେ ହେଲା, ନାଟମଣ୍ଡପ କାମ ଆରମ୍ଭ ହେବ, ଆମେ ମାର୍ଚ୍ଚ ଭିତରେ ନାଟମଣ୍ଡପ କାମ ସବୁ ଯାହା ଟେକ୍ନିକାଲ ଜିନିଷ ତାକୁ ସାରିକିରି ସାରିବୁ କାମ। ପୂର୍ବରୁ ସେପ୍ଟେମ୍ବର 17 ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଆସି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ 2020 ରିବାଉଣ୍ଡ ହାମର ଟେଷ୍ଟ ଏବଂ ପଥରଗୁଡ଼ିକର ଅଲ୍ଟ୍ରାସାଉଣ୍ଡ ପଲ୍ସ ଭେଲୋସିଟି ଟେଷ୍ଟ ସରିଥିଲା, ହେଲେ ଚୂନ ପଥର ତଳର ସ୍ଥିତି ଏହି ଦୁଇ ପରୀକ୍ଷାରୁ ଜଣାପଡ଼ିନଥିଲା। ଏହି କାରଣରୁ କ୍ରାକ୍ ମିଟର ରିଡିଂ ପାଇଁ ସୁପାରିଶ କରିଥିଲା କୋର୍ କମିଟି। ସେପଟେ ପୂର୍ବରୁ କ୍ରାକ୍ ମିଟର ଠିକ୍ରେ ସ୍ଥାପନ ହୋଇନଥିବା ଦର୍ଶାଇଥିଲେ ଆମିକସ୍ କ୍ୟୁରି। ନାଟ ମଣ୍ଡପ ସମେତ ଶ୍ରୀମନ୍ଦିରର ଅନେକ ସ୍ଥାନରେ ଫାଟ ରହିଥିବା ସ୍ପଷ୍ଟ ହୋଇଥିବା ବେଳେ ଏବେ ଉଚ୍ଚସ୍ତରୀୟ ଟିମ୍ ଆସିବା ଦ୍ୱାରା ଡ୍ୟାମେଜ୍ କଣ୍ଟ୍ରୋଲ ହୋଇପାରିବ ବୋଲି ଆଶା କରାଯାଉଛି। ସେପଟେ ଏଏସ୍ଆଇ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ସ୍ପଷ୍ଟ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଆନ୍ତରିକତା ଦେଖାଇ ନାହାନ୍ତି। ତେଣୁ ନାଟ ମଣ୍ଡପ ମରାମତି ସହ ରତ୍ନଭଣ୍ଡାର ମରାମତି ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତପ୍ତର ହେବାକୁ ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ସେନା ଆବାହକ। ଯଦି ଶ୍ରୀମନ୍ଦିରର ବାହାର ପଟେ ଏତେ ଫାଟ, ତାହେଲେ ଭିତର ରତ୍ନଭଣ୍ଡାରରେ କେତେ ଫାଟ ନ ହୋଇଥିବ, କାହିଁକି ତାକୁ ମରାମତି ନ କରାଯିବ, ସରକାର କାହିଁକି ମରାମତି କରୁନାହାନ୍ତି, ନିଜକୁ ସ୍ୱଚ୍ଛ କହୁଥିବା ସରକାର ରତ୍ନଭଣ୍ଡାର ଖୋଲିଦେଲେ ଜାଣିଯିବେ ପ୍ରକୃତରେ ସ୍ୱଚ୍ଛ କେତେ, ନିର୍ମଳ କେତେ, ସତ୍ୟ କେତେ, ଏବଂ ଚୋରି ନ ହୋଇକରି ଲୁଟ୍ ନ ହୋଇକି ରତ୍ନଭଣ୍ଡାର ସୁରକ୍ଷା ହୋଇଛି କେତେ। ଏହା ବଡ଼ ଆନନ୍ଦର ବିଷୟ ହେବା ମଧ୍ୟ ନିହାତି ଆବଶ୍ୟକ ଅଛି, କିନ୍ତୁ ପ୍ରଶ୍ନ ଏଠୁ ଉଠେ ଯେ ଆମିକସ୍ କ୍ୟୁରି ଏଏସ୍ଆଇ ମିଳିତ ଭାବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଉପରେ ଯେଉଁ ଇଫେକ୍ଟ ପଡ଼ିଛି ତାର ରିପୋର୍ଟ ଦେଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେଲେ ନାହିଁ, ତ ଆଗାମୀ ଦିନରେ ଏ ଫାଟର ଯେଉଁ ତଦନ୍ତ କରାଯିବ ବା ଟିମ୍ ଆସି କରିବେ ଏହାକୁ ପ୍ରଶାସନ ସହଯୋଗ କରିବ ନାହିଁ, ଏହାକୁ ପ୍ରଶ୍ନବାଚକ ଚିହ୍ନ। ଏସ୍ଆଇ ଅତିରିକ୍ତ ଡିଜି, ଏସ୍ଆଇ ସଂରକ୍ଷଣ ବିଭାଗ ନିର୍ଦ୍ଦେଶକ, ଭୁବନେଶ୍ୱର ମଣ୍ଡଳ ଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଏହି ଟିମ୍ରେ ଆସୁଥିବା ବେଳେ ଉଚ୍ଚସ୍ତରୀୟ ଟିମ୍ର ସୁପାରିଶ ଅନୁସାରେ ନାଟ ମଣ୍ଡପ ମରାମତି କାର୍ଯ୍ୟ ହେବ ବୋଲି ସୂଚନା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।